କାର୍ତ୍ତିକ ମାସ ଚାଲିଛି, ପିଆଜ ରସୁଣ ଖିଆ ହେଉନି। ସେଥିପାଇଁ ବିନା ପିଆଜ ରସୁଣରେ ବନେଇଥିଲି ଜହ୍ନି ଆଳୁ ପୋସ୍ତ। କେମିତି ବନେଇଥିଲି, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପିଙ୍କି, ସ୍ୱାଗତ କରୁଛି ପ୍ରିନ୍ସେସ୍ ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପ୍ରଥମେ ଜହ୍ନି ଆଳୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଥିଲି। ଜହ୍ନିକି ଟିକେ ବଡ଼ ବଡ଼ ପିସ୍ରେ ରଖିବେ, ନହେଲେ ଜହ୍ନି ମଉଳିଯିବ। ଆମେ ପ୍ରଥମେ ଜହ୍ନି ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ କଢ଼େଇ ବସେଇକି ତେଲ ପକାଇ ନେଲି। ତାପରେ ଜହ୍ନି ଆଳୁ ଭାଜିବା ପାଇଁ ଛାଡ଼ିଦେଲି। ସେଥିରେ ଟିକେ ଲୁଣ, ହଳଦୀ ଟିକେ ପକାଇ ନେବା। ବାସ୍, 5 ମିନିଟ୍ ଖଣ୍ଡେ ଭାଜିବା, ବେଶୀ ଭାଜିବାନି। ତ କଞ୍ଚା କଲେ ବି ଚଳିବ। ମୁଁ ଭାଜି ନେଇଛି। ଭାଜିକି କରିପାରିବେ, କଞ୍ଚା ବି କରିପାରିବେ। ତ ତାପରେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଏଠି ପୋସ୍ତ ନେଇଛି, ଜିରା, ପାନମଧୁରୀ ନେଇଛି, ଆଉ ନେଇଛି କଟା ଟମାଟୋ ଦୁଇଟା ନେଇଛି, ଅଦା ଟିକେ ନେଇଛି, ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ତାକୁ ଆମେ ମସଲା କେମିତି ରେଡ଼ି ହେଇଛି ଦେଖିପାରୁଥିବେ। ତା ଭିତରେ ଆମର ଜହ୍ନି ଆଳୁ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତରକାରୀଟି ଆରମ୍ଭ କରିବା। ପ୍ରଥମେ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୋଟା ଜିରା କିଛି ଦେଇଦେବା। ଜିରାଟା ଅପସନ୍ ଅଛି, ଚାହିଁଲେ ପକାଇବେ, ନ ପକାଇଲେ ଚଳିବ। ତାପରେ ଆମେ ବାଟିକି ରଖିଥିବା ମସଲା ସବୁ ଦେଇନେବା। ମସଲାରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଦେବା ପାଇଁ ଚାହିଁବେ ଦେଇପାରିବେ। ତ ତାପରେ ଆମେ ତାକୁ ଭଲ ଭାବରେ କଷି ନେବା। ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିବା, କାହିଁକିନା ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସାଙ୍ଗରେ ଟମାଟୋଟା ହିଁ ଦେଇଥିଲେ। ତ ମସଲା ସାଙ୍ଗରେ ଟମାଟୋଟା ପୁରା ଭଲସେ ନ କଷିଲେ କଞ୍ଚା ଟମାଟୋ ସ୍ମେଲ୍ ଆସିବ, ତରକାରୀ ଜମା ବି ଭଲ ଲାଗିବନି। ମସଲା ପୁରା ଭଲସେ କଷିଗଲା ପରେ ଆମେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବର ଆମର କଷା ପୁରା ରେଡ଼ି ହେଇଗଲା। ବାସ୍, କଷା ଖାଇବା ପାଇଁ ଚାହୁଁଥିଲେ କଷା ଖାଇବେ। ମୁଁ ଏଠି ଟିକେ ପାଣି ନେଇଛି, କାହିଁକିନା ମୁଁ ଲଞ୍ଚ ପାଇଁ ବନେଇଥିଲି। ଟିକେ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗ୍ରେଭି ଗ୍ରେଭି ହେଇଯାଇଛି। ଆଉ ଲାଷ୍ଟରେ ଆମେ କ'ଣ କରିବା? ଟିକେ ଗରମ ମସଲା ଦେଇ ଦେଇକି ଆଉ କିଛି ସମୟ ଟିକେ କଷି ନେଇକି ତାକୁ ଢାଙ୍କିକି ରଖିନେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଜହ୍ନି ଆଳୁ ପୋସ୍ତ ତରକାରୀ। ବାସ୍, ଏବେ ଲଞ୍ଚ ଥାଳି ପ୍ରିପାରେସନ୍ କରିନେବା। ମୁଁ ଆଜି ବନେଇଥିଲି ଜହ୍ନି ଆଳୁ ପୋସ୍ତ ଆଉ ବାଇଗଣ ଭଜା। ବାସ୍, ଆମର ହେଲ୍ଦି ଆଉ ଭେଜ୍ର ଥାଳି, ଲଞ୍ଚ ଥାଳି ପ୍ରସ୍ତୁତ ହେଇଯାଇଛି। ଯଦି ଜହ୍ନି ଆଳୁ ପୋସ୍ତ ତରକାରୀ କରିବାରେ ମୋର କିଛି ମିଷ୍ଟେକ୍ ହେଇଥିବ, କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।